ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଗଙ୍ଗାଧର ରାଉତଙ୍କୁ, ତାଙ୍କର ପ୍ରଚେଷ୍ଟାରେ ଆଜି ପୋଲଟି ସମ୍ପୂର୍ଣ୍ଣ ହେବାକୁ ଯାଉଅଛି। ଆମର ତୋଟା ବାଡ଼ି ପ୍ରାୟ 100 ଏକର ଉର୍ଦ୍ଧ ଆମର ନଈ ସେପଟରେ ଅଛି, ଚାଷ ଜମି ମଧ୍ୟ 200 ଏକର ଅଧିକ ଅଛି, ଆଉ ଗୋରୁଗାଈ ମଧ୍ୟ ସବୁବେଳେ ତୋଟାକୁ ଯାଆନ୍ତି ଚରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟବଶତଃ ପୋଲ ହେଲା ପୂର୍ବରୁ ଆମେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲୁ, କିନ୍ତୁ 15 ବର୍ଷ ହେବ ପୋଲଟି ତିଆରି ହୋଇଛି, ସରକାରଙ୍କ ତରଫରୁ ଆରମ୍ଭ ହୋଇଥିଲା, କିନ୍ତୁ 3 ବର୍ଷ ପରେ ପୋଲଟି ଅସମ୍ପୂର୍ଣ୍ଣ ହୋଇକି ରହିଲା। କିନ୍ତୁ ଯାହା ହଉ ଏଇ ମହାନ ବ୍ୟକ୍ତି ଜଣଙ୍କ ରିଟାୟାର୍ଡ଼ ହେଲା ପରେ ଏଇ ଯେଉଁ ପୋଲ କିଭଳି ଭାବରେ ପୁରା ସମ୍ପୂର୍ଣ୍ଣ ହେବ ସେଥିପାଇଁ ଚେଷ୍ଟା କଲେ, ଏବଂ ତାଙ୍କର ଚେଷ୍ଟା ଦ୍ୱାରା ଆଜି ପୋଲଟିର ସମ୍ପୂର୍ଣ୍ଣ ମାନେ 75 ଭାଗ କାମ ସରିଯାଇଛି, ଆଉ 25 ଭାଗ କାମ ବାକି ରହିଛି। ସେ କହୁଛନ୍ତି ଯେ ଆସନ୍ତା ଜୁନ୍ ଜୁଲାଇ ସୁଦ୍ଧା ଏ ପୋଲଟିର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ, ସେଥିପାଇଁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ତାଙ୍କର କାର୍ଯ୍ୟଟି ସଫଳ ହେଉ। ଆମେ ସରକାରଙ୍କୁ ଜଣେଇଛୁ, MLA MP ମନ୍ତ୍ରୀ ପର୍ଯ୍ୟନ୍ତ ବି ଜଣେଇଥିଲୁ, ତେଣୁକରି ସେ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଉଛନ୍ତି, ହଁ ଏଇଟା ତୁମର ଗୋଟେ ପୋଲ ଦରକାର, ଆମର ଜମିବାଡ଼ି ବଗା ତୋଟା ଆଉ ସେ ପାଖର ଅନ୍ୟାନ୍ୟ ଗ୍ରାମ ଅଛି, ଧନେପୁର ପଡ଼ିଆ ପୋଲିସ ଲୋକଙ୍କର ଗମନାଗମନ ଏଇ ବାଟ ହେଲେ ଅତି ସୁବିଧା ହେବ, ସେଇ ଦୃଷ୍ଟିରୁ ଏଇଟା ନିହାତି ଆମର ଜରୁରୀ। ତାକୁ ଜଣେଇଲେ ମଧ୍ୟ ସେତେବେଳେ ଆମର ଟ୍ରକ୍ ଆସୋସିଏସନ୍ ବାଲା ଦେଇଥିଲେ 1 ଲକ୍ଷ, ବ୍ଲକ୍ ସ୍ତରରୁ ଆସିଥିଲା 3 ଲକ୍ଷ, 4 ଲକ୍ଷ ଟଙ୍କାର ଯତ୍କିନ ଯେତିକି କାମ ହୋଇଥିଲା, ତାପରେ 15 ବର୍ଷ ହେଲା ଆଉ କିଛି ହୋଇପାରୁନାହିଁ। ଏଠି ଆମର ଯେଉଁ ଗଙ୍ଗାଧର ରାଉତ ଯିଏ କହିଲେ ଆଗରୁ ଥିଲେ ଭେଟେରିନାରୀ ଇଏରେ ସର୍ଭିସ କରିଥିଲେ, ତାଙ୍କ ମନକୁ ମନ କ'ଣ ସେ ଭାବିଲେ ଲୋକ କିଛି ସେ ଚିନ୍ତା କଲେ, କହିଲେ ଏଇ ଯେଉଁ ଖଣ୍ଡିଆ କାମଟା କେମିତି ପୂର୍ଣ୍ଣାଙ୍ଗ କରିଦେନି, ଆମ ଗ୍ରାମବାସୀମାନେ ଉପକୃତ ହେବେ, ତଥା ଆମର ପାଖର ସେ ପାଖରେ ଥିବା ଗ୍ରାମବାସୀମାନେ ମଧ୍ୟ ଉପକୃତ ହେବେ, ଆମେ ତୋଟାବାଡ଼ିକୁ ଯାଇପାରିବୁ। ତେଣୁକରି ଏ ମହାନ କାମ ତାଙ୍କ ମୁଣ୍ଡରେ ପଶିଲା, ସେ ଚିନ୍ତା କରି କରୁଛନ୍ତି, ଆମେ ତାଙ୍କୁ ବହୁତ ସେଥିପାଇଁ କୃତଜ୍ଞତା ଏବଂ ଧନ୍ୟବାଦ ଦେଉଛୁ। ନା ନା, ଏଇ ପୋଲଟା ଆଜ୍ଞା ଆଗରୁ ଖଣ୍ଡିଆ ହେଇକି ଥିଲା, ବହୁତ ଲୋକଙ୍କୁ କୁହା ବୁଲା କଲା ପରେ ମନ୍ତ୍ରୀ MLA ଚାଲିଗଲେ, ପୁରା 15 ବର୍ଷ ହେଲା ଯେଉଁ ପଡ଼ିଥିଲା, ମୁଁ ଦେଖିଲି ଯେ ମୁଁ ପେନ୍ସନ୍ ରିଟାୟାର୍ଡ଼ କରିଣି, ପେନ୍ସନ୍ ପାଇଛି, ପଇସା ମୋର କ'ଣ କରିବି, ମୁଁ ତେଣୁ ଦେଶ ସେବା ପାଇଁ ଗୋଟେ ପୋଲ ତିଆରି କରି ଏଇ ଖଣ୍ଡିଆ ପୋଲଟାକୁ ମୁଁ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କଲି। ଇଏ ବର୍ତ୍ତମାନ ସୁଦ୍ଧା 8 ଲକ୍ଷରୁ 9 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲାଣି, ପୋଲ ଲାଷ୍ଟ ଷ୍ଟେଜ୍ ହେଇଗଲାଣି, ଆଉ 5ଟା ସ୍ପାନ୍ ପଡ଼ିଗଲେ ସରିଯିବ, ଆଉ ମାସେ 2 ମାସ ଭିତରେ କି ଜୁନ୍ କି ଜୁଲାଇ ସୁଦ୍ଧା ସରିବାକୁ ଚେଷ୍ଟା କରୁଛି। ମୋର ଟିକିଏ ବାକି ପଇସା ମିଳିନି ବୋଲି ଟିକିଏ ମୋର ପିଛେଇ ଯାଇଛି, ଆହୁରି ପେନ୍ସନ୍ ପଇସା କିଛି ରହିଛି, ସରକାର ଘରେ ଆସିଯିବ ଆସିବନି, ତାକୁ ସାରିଦେବି ଏ ବର୍ଷ ଭାବିଛି, ଆଉ 2019ରେ କମ୍ପ୍ଲିଟ୍ କରିଦେବି ଆଉ। ସେଇଟା ମୁଁ ଆଉ କେମିତି କହିପାରିବି, ମୁଁ ଗୋଟେ ଯେଉଁ ଚିନ୍ତାଧାରା ନେଲି, ମୁଁ ଯେଉଁ ଦେଶ ସେବା କରିବି, ଗୋଟେ 80 ଦିନ ଜୀବନରେ ନାଁ କରିବି, ଆଉ ମିଶୁ ମୋର ଦେଶ ମାଟିରେ ଦେଶବାସୀ ଚାଲି ଯାଆନ୍ତୁ ପିଠିରେ ଯେଉଁ ଗୋପବନ୍ଧୁ ବାବୁ କହିଥିଲେ, ତେଣୁ ମୁଁ ଦେଖିନି ଯେ ମୁଁ ଯଦି ରିଟାୟାର୍ଡ଼ ପଇସାର ଗୋଟେ କାର୍ କରିକି ଚଢ଼ିକି ବୁଲେ, ତେଣୁ କେତେ ଜଣ ଆମ ପରିବାରଟା ଯିବୁ, ନହେଲେ ମୋ ସାଙ୍ଗରେ ଆଗେ ସାଥି ଯିବ, ମୁଁ ଏଇଟା କରିଦେନି, ଯୁଗ ଯୁଗ ପାଇଁ ଯେମିତି ରହିଥିବ, ସମସ୍ତେ ଯାଉଥିବେ, ମୋ ନାଁ ବି ଗାଉଥିବେ।